ଆଜି ଧବଳେଶ୍ୱର ବଡ଼ଓଷା। ଆଜିର ଦିନରେ ଧବଳେଶ୍ୱର ପୀଠକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, କିନ୍ତୁ ଏଥର କୋରୋନା ପାଇଁ ପୀଠରେ 144 ଧାରା ଜାରି କରାଯାଇଛି। ଧବଳେଶ୍ୱର ପୀଠ ଓ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି ହୋଇଛି। କୋରୋନା ପାଇଁ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଆଜିର ଦିନରେ ଧବଳେଶ୍ୱରଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ସାଧାରଣରେ ବିଶ୍ୱାସ ରହିଛି।